ସମସ୍ତଙ୍କୁ ମୁଁ ବିନମ୍ର ଭାବରେ କ୍ଷମା ପ୍ରାର୍ଥନା କରୁଛି। ଯଦି ମୋର ଉଚ୍ଚାରଣରେ କିଛି ଭୁଲ ରହିଯାଏ, ତେବେ ମୋତେ ଦୟାପୂର୍ବକ କ୍ଷମା କରିଦେବେ। ଆସନ୍ତୁ, ଭାଗବତର ଏହି ଭକ୍ତିଯୋଗ ଅଧ୍ୟାୟରେ ଭଗବାନ ଦ୍ୱାରା, ଭଗବାନ ଶ୍ରୀ ଗଜାନନଙ୍କ ଶ୍ଲୋକ ଦ୍ୱାରା ଆଜି ଏହି କାର୍ଯ୍ୟକୁ ଆଗକୁ ନେବା। ବିନାୟକ ବିଘ୍ନରାଜ ବିଘ୍ନ ବିନାଶନମ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦରମ ଭକ୍ତାନାಂ ମୁଖ୍ୟଦାୟକ ଗଜବକ୍ରଧରମ ନମୋ ନମୋ ଜଗନ୍ନାଥ ଗଜାନନମ ବ୍ରହ୍ମ ଗଜାନନಂ ଭୂତଃ ଗଣାତିସେବିतं କପିତಂ ଜମ୍ଭୁ ଫଳଚାରୁ ଭକ୍ତିତಂ ଉମାସୁତ ଶୋକ ବିନାଶକାରಂ ନମାମି ବିଘ୍ନେଶ୍ୱର ପାଦପଙ୍କଜମ୍। ନମସ୍ତେ ପ୍ରଭୁ ଲମ୍ବୋଦର ଗୋବିନ୍ଦ, ପାଶ ଅଙ୍କୁଶ ବେନିକର ଗୋବିନ୍ଦ, ବୃଥଳ ଜଠରୁ ସୁନ୍ଦର ଗୋବିନ୍ଦ, ଗଜବନ୍ଦନ ଗଣେଶ୍ୱର ଗୋବିନ୍ଦ। ଯଜ୍ଞ ଆରମ୍ଭେ ତୋର ପୂଜା ଗୋବିନ୍ଦ, ଉତ୍ତରୀ କଣ୍ଠେ ନାଗରାଜା ଗୋବିନ୍ଦ, କରସୁ ଦୟା ଗଣନାଥ ଗୋବିନ୍ଦ। କହିବି, ଲେଖିବି, ଭଣିବି ଶ୍ରୀକୃଷ୍ଣ ଚରିତ ଗୋବିନ୍ଦ। ଜୟ ପ୍ରଭୁ ଶ୍ରୀ ଗଣେଶଙ୍କର ଜୟ। ଅଥ ଚିତ୍ତಂ ସମାଧାତୁ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମି ଇଚ୍ଛା ଆପ୍ତି ଧନଞ୍ଜୟ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଧନଞ୍ଜୟ, ଯଦି ମନକୁ ମୋଠାରେ ଅବିଚଳ ଭାବେ ସ୍ଥିର ରଖିବାକୁ ସମର୍ଥ ମନେ କରୁନାହଁ, ତାହେଲେ ତୁମ୍ଭେ ଅଭ୍ୟାସ ଯୋଗ ଦ୍ୱାରା ମୋତେ ପାଇବାକୁ ଚେଷ୍ଟା କର। ପୂର୍ବ ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ ଯେଉଁ ଉପଦେଶ ଦେଲେ ଯେ ତୁମ୍ଭ ମନ ଓ ବୁଦ୍ଧିକୁ ମୋଠାରେ ଲଗାଅ, ଏହି କଥା ଅର୍ଜୁନଙ୍କ ମନକୁ ପାଇଲା ନାହିଁ। କାରଣ ଅର୍ଜୁନ ଜାଣିଛନ୍ତି, ସଂସାରରୁ ମନକୁ କାଢ଼ି ଭଗବାନଙ୍କ ଠାରେ ଲଗାଇବା ବହୁତ କଷ୍ଟ। ଅର୍ଜୁନ ନ କହିଲେ ମଧ୍ୟ ଅର୍ଜୁନଙ୍କ ମନର କଥା ଶ୍ରୀକୃଷ୍ଣ ଜାଣିପାରିଲେ, କାରଣ ସେ ହେଉଛନ୍ତି ଅନ୍ତର୍ଯ୍ୟାମୀ। ଆମ୍ଭେ ସମସ୍ତେ ଭଗବାନଙ୍କ ପାଖକୁ ନିଶ୍ଚିତ ଯାଉଛେ, ମନ୍ଦିରକୁ ଯାଉଛେ, ଭଗବାନଙ୍କ ପାଖେ ଦୀପ ଜାଳୁଛେ, କିଛି ଭୋଗ ନେଇ ଯାଉଛେ ଭଗବାନଙ୍କ ପାଖରେ ଲଗାଇବା ପାଇଁ। ଏମିତି ବି ହେଇପାରେ, ସମସ୍ତଙ୍କ ମନରେ କିଛି ନା କିଛି ଅଭିଳାଷା ଅଛି। ଭଗବାନଙ୍କ ପାଖେ ସେ ପ୍ରାର୍ଥନା ଦ୍ୱାରା ଭଗବାନଙ୍କୁ ଜଣାଉଛି, ହେ ପ୍ରଭୁ, ମୋତେ ଏହା ଦିଅ, ସେୟା ଦିଅ। କିନ୍ତୁ ତୁମେ ଭଲ ମାଗ କି ଖରାପ ମାଗ, ଭଗବାନ ତ ଅନ୍ତର୍ଯାମୀ, ସମସ୍ତଙ୍କ ମନକୁ, ସମସ୍ତଙ୍କ ମନର କଥା ପଢ଼ିଲା ବାଲା ଭଗବାନ। ସେଥିପାଇଁ ଗୀତାରେ ଅଛି, କର୍ମଣ୍ୟେବା ଅଧିକାରସ୍ତେ ମା ଫଲେଷୁ କଦାଚନା ମା କର୍ମ ଫଲେ ହେତୁର୍ଭୁ ମା ତେ ସଙ୍ଗୋସ୍ତ କର୍ମଣି। ଅର୍ଥାତ୍ ମଣିଷର କର୍ତ୍ତବ୍ୟ କେବଳ କର୍ମ କରିବାର, ଫଳ ତ ଭଗବାନ ସେ ପରମ ବ୍ରହ୍ମ ଈଶ୍ୱରଙ୍କ ହାତରେ ଅଛି। ସେଥିପାଇଁ କର୍ମକୁ ନିନ୍ଦା କରି କର୍ମକୁ ଦୂରେଇବା ଉଚିତ ନୁହେଁ କି କର୍ମରେ ଥାଇ ଫଳକୁ ଆଶା କରିବା ବି ଉଚିତ ନୁହେଁ। ବିଷୟକୁ ଆସିବା, କାରଣ ସେ ହେଉଛନ୍ତି ଅନ୍ତର୍ଯାମୀ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଏହି ମନର ଚିନ୍ତାଧାରାକୁ ଦେଖି ଭଗବାନ ସଙ୍ଗେ ସଙ୍ଗେ କହୁଛନ୍ତି, ହେ ଅର୍ଜୁନ, ତୁମ୍ଭେ ଭାବୁଛ ମନକୁ ସ୍ଥିର କରିବା କଷ୍ଟ ଓ ବୁଦ୍ଧିକୁ ଭଗବାନଙ୍କ ଠାରେ ଲଗାଇବା ଆହୁରି କଷ୍ଟ। ତୁମ୍ଭ ବିଚାର ଭୁଲ ନୁହେଁ, କିନ୍ତୁ ମନକୁ ସ୍ଥିର କରିବା ଓ ବୁଦ୍ଧିକୁ ମୋଠାରେ ଲଗାଇବାର ଗୋଟିଏ ମାତ୍ର ଉପାୟ ହେଉଛି ଯୋଗ। ତୁମ୍ଭେ ଯୋଗ ମାଧ୍ୟମରେ ଅଭ୍ୟାସ କରିବା ଶିଖିଯାଅ। ସବୁ କଷ୍ଟ କାର୍ଯ୍ୟ ଯୋଗ ମାଧ୍ୟମରେ ଅଭ୍ୟାସ କଲେ ତାହା ସହଜ ହୋଇଥାଏ। ଅଭ୍ୟାସର ଅର୍ଥ ହେଲା ଯାହାକୁ ବାର ବାର କରାଯାଏ ଓ ପ୍ରତିଦିନ କରାଯାଏ। ଯୋଗର ଅର୍ଥ ହେଲା ମନକୁ ମୁନ କରି ଏକ ସ୍ଥାନରେ ଲଗାଇବା ଓ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଲଗାଇବା। ତେଣୁ ଅଭ୍ୟାସ ଓ ଯୋଗ ଏହି ଦୁଇଟିର ପ୍ରୟୋଗରେ କଷ୍ଟ କାର୍ଯ୍ୟ ସହଜ ହୋଇଥାଏ। ଅଭ୍ୟାସ ଅପି ଅସମର୍ଥ ଅସି ମତ୍ କରମ ପରମ ଭବ ମତ୍ ଅର୍ଥମ ଅପି କର୍ମାଣି କୁର୍ବಂ ସିଦ୍ଧିମ୍ ଅବାବସ୍ୟସି। ଭଗବାନ ଶ୍ରୀକୃଷ୍ଣ ପୁଣି ଏକ ଶ୍ଲୋକ ମାଧ୍ୟମରେ ଅର୍ଜୁନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ଯଦି ତୁମ୍ଭେ ଯୋଗାଭ୍ୟାସ କରିବାକୁ ଅସମର୍ଥ ମନେ କରୁଛ, ତେବେ ମୋ ପାଇଁ କର୍ମ କର। କର୍ମ ମାଧ୍ୟମରେ ତୁମ୍ଭେ ମଧ୍ୟ ସିଦ୍ଧିଲାଭ କରିବ। ବିଚାର, ଭଗବାନଙ୍କୁ ପାଇବା ପାଇଁ ବହୁତ ବାଟ ଅଛି। ଯୋଗ ମାଧ୍ୟମରେ, ଭକ୍ତି ମାଧ୍ୟମରେ ଓ କର୍ମ ମାଧ୍ୟମରେ ଭଗବାନଙ୍କୁ ପାଇ ହେବ। ଭଗବାନଙ୍କୁ ଧ୍ୟାନ କରିବା, ଭଗବାନଙ୍କର ସେବା କରିବା, ପୂଜା କରିବା, ଭଜନ କୀର୍ତ୍ତନ କରିବା ଓ ଯେଉଁ ସବୁ କର୍ମ କରୁଛ ତାକୁ ଭଗବାନଙ୍କ ପ୍ରୀତି ପାଇଁ କର୍ମ କରିବା ଦ୍ୱାରା ଈଶ୍ୱରଙ୍କ ସନ୍ତୁଷ୍ଟ ହୁଅନ୍ତି। କଥା ହେଲା, ଧ୍ୟାନ କର, ଭକ୍ତି କର ବା କର୍ମ କର, ସେଥିରେ ନିଷ୍ଠା ଦରକାର, ବିଶ୍ୱାସ ଦରକାର, ଶ୍ରଦ୍ଧା ଦରକାର ଓ ଧୈର୍ଯ୍ୟ ଦରକାର। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମ୍ଭ ଦ୍ୱାରା ଯଦି ଯୋଗାଭ୍ୟାସ ସମ୍ଭବ ହେଉନାହିଁ, ତେବେ ଯେକୌଣସି କର୍ମ କରି ଏବଂ କର୍ମ କର ନା କାହିଁକି, ମୋ ଉଦ୍ଦେଶ୍ୟରେ କର୍ମ କର ଓ ମୋତେ ସମର୍ପଣ କରି କର୍ମ କର, ତୁମ୍ଭେ ନିଶ୍ଚୟ ସିଦ୍ଧିଲାଭ କରିବ। ତୋ ଦିଗମ୍ବସ୍ତ ଗୋବିନ୍ଦ ତୋଭ୍ୟମୟ ସମର୍ପୟ। ଏହାର ଅର୍ଥ ହେଲା, ଯାହା ବି କିଛି କର, ଦିନସାରା ତୁମେ ଯେକୌଣସି କର୍ମ କର, ସବୁକିଛି ଭଗବାନଙ୍କ ପାଖେ ସମର୍ପଣ କର। ହେ ଅର୍ଜୁନ, ତୁମ୍ଭେ ଯେକୌଣସି କର୍ମ କର, ସବୁକିଛି ଭଗବାନଙ୍କର ଶ୍ରୀ ଚରଣାରବିନ୍ଦ ତଳେ ସମର୍ପିତ କରିଦିଅ ନିଜକୁ।